ଆଲୋ ଚମ୍ପା ଚା ହେଲା ନା ନାଇଁ ମ? କାହିଁ ଏତେ ଜୋର ପାଟିରେ ଚିଲଉଛ ବା? ମୁଁ ଚାହା କରି କେତେବେଳୁ ଏଠି ଠିଆ ହେଇଛି, ତୁମର ଦେଖା ନାହିଁ। ଭାରି ଚିଲଉଛନ୍ତି ଏକା। ହଉ ହଉ ଦିଅ ଟିକେ ଚାହା ପିଇ ଦେଇ ମୁଁ ଯାଏ ଗାଁ ଦାଣ୍ଡେ ଗୋଟେ ତାସ୍ ପାଲି ପକେଇ ଦିଏ, ତାପରେ ଯାହା କରିବି। ହଁ, ତମର ତ କାମ କଣ? ସେଇ ତାସ ଖେଳ, ତାସ ଖେଳରେ ମୁଣ୍ଡ ଗରମ, ମାରା ପିଟା ଏଇ ସବୁ, ଆଉ କିଛି ଧନ୍ଦା ନାହିଁ, ଖାଲି ତାସ ଖେଳ। ମାଲୋ ମା, କି ଯୁଗ ହେଲା! ଏ ଅନାନୀ ବଜାଦ ମାଇକିନା, ତୁ ଜମା ମୋ କଥାରେ ମୁଣ୍ଡ ପୁରେଇବୁନି। ଆଉ ଯଦି ପୁରେଇଲୁ ଜାଣିଥିବୁ ମୁଁ କଣ କରିବି। ନାଇଁ ନାଇଁ, ତମେ କଣଟା କରିବ କୁହନି? କଣଟା କରିବ କୁହନି? ବାଳଟା କରିବ ତମେ, କିଛି କରିପାରିବନି। ମୁଁ ଯାଉଛି ସେ ମହାନ୍ତି ଘର ବୁଢ଼ାକୁ କହିମି, ସେ ତାଙ୍କ ଦି ବୋଉଙ୍କର ଝଗଡ଼ା ତୁ ଲଗେଇଛୁ। ଏ ଭଗବାନ, ମୁଁ ଏ ଲୋକଟାକୁ କେମିତି ବୁଝେଇମି କେଜାଣେ? ମୁଁ ଚାଲିଲି। ଶୁଣ ଶୁଣ, ମୋ କଥା ଟିକେ ଶୁଣିଯାଅ ମ। ଜମା କହିବ